ଭଦ୍ରକ ଲୋକସଭା ଆସନରେ କଡ଼ା ଟକ୍କର। ଦୁଇହଜାର ଚବିଶ ନିର୍ବାଚନରେ ବିଜେଡି ମଞ୍ଜୁଳତା ମଣ୍ଡଳଙ୍କ ଉପରେ ଭରସା କରିଥିବା ବେଳେ ବିଜେପି ପୁଣି ଅଭିମନ୍ୟୁ ସେଠୀଙ୍କୁ ରିପିଟ୍ କରିଛି। ଆଉ କଂଗ୍ରେସରୁ ମୈଦାନକୁ ଓହ୍ଲାଇଛନ୍ତି ଅନନ୍ତ ପ୍ରସାଦ ସେଠୀ। ନବୀନଙ୍କ ବିକାଶମୂଳକ କାମକୁ ପାଥୟ କରି ବିଜେଡି ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି। ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ମାଗୁଛି ବିଜେପି। ସେହିପରି ସରକାର ବିରୋଧୀ ନାରା ଦେଇ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଛି କଂଗ୍ରେସ। ହେଡକ୍ୱାର୍ଟର ହସ୍ପିଟାଲ ଅବସ୍ଥା ଆପଣ ଦେଖୁଛନ୍ତି, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ଆଉ ତ ସେ ମେଡିକାଲ କଲେଜ କଥା ଛାଡ଼ନ୍ତୁ, ୟୁନିଭର୍ସିଟି କଥା ଛାଡ଼ନ୍ତୁ, ସ୍ମାର୍ଟ ସିଟି ଆଉ ଡ୍ରେନେଜ୍ର ଯେଉଁ ସମସ୍ୟା ଭଦ୍ରକ ସହରରେ ରହିଛି, ସ୍ୱଚ୍ଛ ଶାସନ, ବିକଶିତ ଭାରତ, ମୋଦି ଗ୍ୟାରେଣ୍ଟି, ଏକୁ ଆମେ ଆଧାର କରି ଲୋକମାନଙ୍କ ପାଖକୁ ଯାଉଛୁ। ମୋଦିଜୀଙ୍କର ବିପୁଳ ବିଜୟ ହେବା ସହିତ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ସାମ୍ନାର୍ଥେ ବିରୋଧୀ ନିଶ୍ଚିତ ଭାବରେ ରହିବେ, କିନ୍ତୁ ବିଜୁ ଜନତା ଦଳର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛି, ଯେଉଁ ବିକାଶ ଧାରା ଆଜି ଆଗେଇ ଚାଲିଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ବା ଯେଉଁ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି, ସେଇ ବିକାଶ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବି, ସେଇ ଉନ୍ନୟନମୂଳକ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକସଭାକୁ ଲଢ଼ୁଛି। ଏଇଥିପାଇଁ ମୁଁ ଯେତେବେଳେ ଦେଖିଲି ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲା ଏବଂ ଭଦ୍ରକ ଲୋକସଭା କ୍ଷେତ୍ର ସମ୍ପୂର୍ଣ୍ଣ ଅବହେଳିତ, ଭଦ୍ରକ ଜିଲ୍ଲାକୁ ବିକାଶ କରିବାକୁ, ଭଦ୍ରକ ଜିଲ୍ଲାର ଉନ୍ନତି କରିବାକୁ, ସବୁ ବର୍ଗର ଲୋକଙ୍କୁ ଆଗକୁ ନେବାକୁ, ଭଦ୍ରକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହିସାବରେ ଯେଉଁ ମାନ୍ୟତା ଥିଲା ତାହାକୁ ଧ୍ୱଂସ କରିଦେବାକୁ ଚାହିଁଛନ୍ତି ପ୍ରତିନିଧିମାନଙ୍କୁ ଉପେକ୍ଷିତ କରି, ତାକୁ ମଧ୍ୟ ମୁଁ କରିବାକୁ ଦେବେନି। ଚଳିତ ବର୍ଷ ନିର୍ବାଚନରେ ଭଦ୍ରକ ଲୋକସଭା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ରହିଛି। ଶାସକ ଦଳର ସାଂସଦଙ୍କ କାର୍ଯ୍ୟଧାରା ଓ ଲୋକ ସମ୍ପର୍କକୁ ଜିଲ୍ଲାବାସୀ ଆଗ ଅପେକ୍ଷା ପସନ୍ଦ କରୁନାହାନ୍ତି। ଜିଲ୍ଲାର ଅନେକ ଗୁଡ଼ିଏ ସମସ୍ୟା ରହିଛି। ପ୍ରମୁଖ ସମସ୍ୟା, ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା ନାହିଁ। ସେହିପରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ବି ମିଳିପାରିଲା ନାହିଁ, ଫଳରେ ଚଳିତ ଥର ନିର୍ବାଚନରେ ପରିବର୍ତ୍ତନର ଆଭାସ ମିଳୁଛି। ଭଦ୍ରକ ଲୋକସଭା କ୍ଷେତ୍ରର ସାଧାରଣ ଭୋଟରମାନେ ଏଥର ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା ପାଇଁ ମନସ୍ଥ କରିସାରିଲେଣି। ତେବେ ସବୁ ନିର୍ବାଚନ ପରି ଏଥର ମଧ୍ୟ ଭଦ୍ରକର ସଂଖ୍ୟାଲଘୁ ଭୋଟରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ପ୍ରତିଦ୍ୱନ୍ଦ୍ୱିତା ବିଜେପି ଏବଂ ବିଜେଡି ମଧ୍ୟରେ ହୋଇଥିଲା। ବିଜେପି ଗତଥର ଅଭିମନ୍ୟୁ ସେଠୀ ଅଳ୍ପ ମାର୍ଜିନରେ ହାରିଥିଲେ ଏବଂ ସେ ସେଦିନଠାରୁ ସବୁବେଳେ ଲୋକଙ୍କ ସମ୍ପର୍କରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଥର କଂଗ୍ରେସର ପ୍ରାର୍ଥୀତ୍ୱ ଉପରେ ଉଭୟ ଦଳଙ୍କର ବିଜୟ, ଉଭୟ ବିଜେଡି ଏବଂ ବିଜେପି ଏମାନଙ୍କର ବିଜୟର ଫଳାଫଳ ନିଶ୍ଚୟ ପ୍ରଭାବ ପକାଇବ। ସବୁ ପ୍ରତିଶ୍ରୁତି ପାଣିର ଗାର, ସ୍ମାର୍ଟ ସିଟି କହିଥିଲେ ଆପଣ, ଦେଖନ୍ତୁ ଚାରିଆଡ଼େ ନାଳ ନର୍ଦ୍ଦମା, ରାସ୍ତା ଉପରେ ପାଣି, ପରିବର୍ତ୍ତନ, ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ନୂତନ ପ୍ରାର୍ଥୀକୁ ଦିଆଯିବ। ଏଥର ଆମେ ସମସ୍ୟାର ଯିଏ ସମାଧାନ କରିପାରିବ, ଉଚିତ ମାର୍ଗରେ ଯିଏ ଭଦ୍ରକକୁ ନେଇପାରିବ, ସେହିଭଳି ସାଂସଦକୁ ଆମେ ବାଛିବୁ ଏଥର। ଭଦ୍ରକ ଲୋକସଭା କ୍ଷେତ୍ରରେ 2019 ନିର୍ବାଚନରେ ବିଜେଡି ଓ କଂଗ୍ରେସ ଜଣେ ଜଣେ ନବାଗତ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ମଧ୍ୟ ନବାଗତ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦେଇଥିଲା। ତେବେ 2019 ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। 2019 ନିର୍ବାଚନରେ ବିଜେଡିର ମଞ୍ଜୁଳତା ମଣ୍ଡଳ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କଠାରୁ 28,000 ଅଧିକ ଭୋଟ୍ ପାଇ ବିଜୟୀ ହୋଇଥିଲେ। ସେହିପରି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅର୍ଜୁନ ଚରଣ ସେଠୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ସଂଗ୍ରାମ କେଶରୀ ଜେନାଙ୍କଠାରୁ 1,79,369 ଖଣ୍ଡ ଭୋଟ୍ରେ ବାଜିମାତ କରିଥିଲେ। ଅପରପକ୍ଷରେ 2009 ନିର୍ବାଚନରେ ବିଜେଡି କଂଗ୍ରେସ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ଅର୍ଜୁନ ଚରଣ ସେଠୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କଠାରୁ 54,938 ଖଣ୍ଡ ଭୋଟ୍ ପାଇ ବିଜୟୀ ହୋଇଥିଲେ। ଗତ 2009 ଏବଂ 2014 ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିବାବେଳେ 2019ରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ତେବେ ଚଳିତ ନିର୍ବାଚନରେ ସାଧାରଣ ଭୋଟରମାନେ କେଉଁ ଲୋକସଭା ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।